କଳାହାଣ୍ଡି ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରା ମଧ୍ୟରେ ରହିଥିବା ପୌରାଣିକ କିମ୍ବଦନ୍ତୀ ବହନ କରିଥିବା ମଧୁମାଧବ ତୀର୍ଥକ୍ଷେତ୍ରରେ ଶ୍ରୀ ରାମନବମୀ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଶୁଭାରମ୍ଭ ହୋଇଛି। 1972ରୁ ଏହି ମଧୁମାଧବ ପୀଠରେ ଶ୍ରୀ ରାମନବମୀ ମହୋତ୍ସବ ହୋଇଆସୁଛି। କୋକସରା ବ୍ଲକ ଡୁଡୁକାଠେଙ୍ଗା ପଞ୍ଚାୟତ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରାକୃତିକ ପରିବେଶ ମଣ୍ଡିତ ଅତି ମନୋରମ ସ୍ଥାନ ରହିଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ପୌରାଣିକ କଥାବସ୍ତୁ ଓ ଲୋକଶ୍ରୁତି ଅନୁସାରେ ଶ୍ରୀରାମ ବନବାସ ସମୟରେ କିଛି ମୁହୂର୍ତ୍ତ ଏହି ଜଙ୍ଗଲ ମଧ୍ୟରେ ଅତିବାହିତ କରିଥିବା ଜନଶ୍ରୁତିରୁ ଜଣାପଡ଼େ, ଯାହାର କିଛି ପଦଚିହ୍ନ ଆଜି ମଧ୍ୟ ଏହି ମଧୁମାଧବ ତୀର୍ଥରେ ରହିଥିବା ନେଇ ଅଞ୍ଚଳର ବୁଦ୍ଧିଜୀବୀ ମତ ରଖନ୍ତି। ମୁଁ ଆଜି ଆସିଲି ଏଠି ଦେଖିଲି, ବହୁତ ଭଲ ହେଲା, ଏତେ ଲୋକ ପବ୍ଲିକ ଭିଡ଼ ଆଉ ସମସ୍ତଙ୍କୁ ମାଗଣାରେ ଖାଇବା ଦିଆହେଉଛି, ସମସ୍ତେ ଖୁସି, ଆଉ ଏଠି ପ୍ରାକୃତିକ ଦୃଶ୍ୟ ଅତି ମନୋରମ, ବହୁତ ସୁନ୍ଦର ଲାଗୁଛି, ତେଣୁ ତ ଆହୁରି ଭଲ ଲାଗୁଛି। ଯାଇକି ସମସ୍ତେ ଘରେ ଥିଲେ, ଘରେ ଥାଇତେ ବୋର୍ ହେଇଯାଇଥିଲେ, ବର୍ତ୍ତମାନ ବାହାରେ ଆସି ମନ୍ଦିର ଭଗବାନଙ୍କ ଦର୍ଶନ କରି ବହୁତ ଖୁସି, ବହୁତ ପ୍ରସନ୍ନ, ଆଉ ଆଶା କରୁଛି ଭଗବାନଙ୍କ ଆଶୀର୍ବାଦ ଏମିତି ଆଉ କେବେ ବି ବନ୍ଦ ରହିବନି, କରୋନା ଆଉ ଆମକୁ ହଇରାଣ କରିବନି। ପୂର୍ବରୁ ତ ମୁଁ 20 ବର୍ଷ ପୂର୍ବରୁ ମାନେ 25 ବର୍ଷ ପୂର୍ବରୁ ଆସିଥିଲି, ସେତେବେଳେ ଏମିତି କିଛି ନଥିଲା, ବର୍ତ୍ତମାନ ଅନେକ ଚେଞ୍ଜ ହେଇଯାଇଛି, ବହୁତ ଭଲ ଲାଗୁଛି। ଏ ଦୋକାନ ବଜାର ଭିଡ଼ ଦୋକାନ ବହୁତ, ଖାଇବାକୁ ହୋଟେଲ ବହୁତ ବିଭିନ୍ନ ଚିଜ୍ ମିଳୁଛି ଏଠି, ଆଉ ଦେଖିବାକୁ ତ ଏତେ ସୁନ୍ଦର ଯେ ଯିଏ ବି ଆସିଲେ ଏଠି ଆଉ ଯିବାକୁ ମନ କରିବନି ଘରକୁ ଆଉ ଫେରିଯିବାକୁ, ଏଇଠି କହିବ ରହିଯାଏ ଏଠି 3-4 ମାସ କି ବର୍ଷେ ବି ରହିଯାଏ ଏମିତି ମନ କରୁଛି। ଦେଖନ୍ତୁ ଆମର ଗୁଡ଼ାଣ୍ଡି ଡୁକ୍ରି ଚନ୍ତ୍ରା ଉନ୍ନୟନ ସମିତି ତରଫରୁ ଆମେ ବ୍ୟାପକ ଭାବରେ ଦୀର୍ଘ 1 ମାସ ହେଲା ପ୍ରସ୍ତୁତି ଚଳାଇଥିଲୁ, ଆଉ ଇନ ସମସ୍ତ ପର୍ଯ୍ୟଟକ ମାନେ ଯେଉଁମାନେ ଆସୁଛନ୍, ଶ୍ରଦ୍ଧାଳୁମାନେ ଆସୁଛନ୍, ସେମାନେ କେନ୍ତା ସୁରକ୍ଷିତ ଭାବରେ ଦର୍ଶନ କରିପାରିବେ, ଆମର ଏଇ ପର୍ଯ୍ୟଟନ ପ୍ରାକୃତିକ ପର୍ଯ୍ୟଟନସ୍ଥଳୀ ଗୁଡ଼ାଣ୍ଡି ଡୁକ୍ରି ଚନ୍ଦ୍ରା ଯେନ୍ ଅଛେ ସେମାନେ ସୁରକ୍ଷିତ ଭାବରେ ବୁଲିପାରିବେ, ସେଥିର୍ଲାଗି ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ନହେଲେ ଗାଡ଼ି ପାର୍କିଂ କେନ୍ତା ହେଇପାରିବା ସୁରକ୍ଷିତ ଭାବରେ, ତାପରେ ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରିପାରୁନଥିଲେ। ଚଳିତ ବର୍ଷ ବେଲେ ଆମର ପାର୍କିଂ ଏରିଆର କାମ ଚାଲିଛେ, ସେଥିର୍ଲାଗି ଟିକେ ପାର୍କିଂର ଅବ୍ୟବସ୍ଥା ହେଉଛେ, ଆଉ ବିଗତ ଦିନରେ ଆଗାମୀ ଦିନରେ ସେଟା ସୁଧୁରି ଯିବା ବୋଲି ଆମେ ଭାବୁଛୁଁ, ଆଉ ଯେନ୍ମାନେ ପର୍ଯ୍ୟଟକମାନେ ଆସୁଛନ୍ ସେମାନେ କେନ୍ତା ସୁରକ୍ଷିତ ଭାବରେ ଇନ ଦର୍ଶନ କରିବେ, ଆଉ ସେମାନେ କେନ୍ତାରେ ଭୋଗ ପାଇପାରିବେ, ସମସ୍ତେ କେନ୍ତାରେ ଆରାମରେ ଦର୍ଶନ କରିପାରିବେ, ସେଥିର୍ଲାଗି ସବୁ ବ୍ୟବସ୍ଥା ହେଇଛି। ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ରାମନବମୀ ମହୋତ୍ସବ ପାଇଁ ଉନ୍ନୟନ କମିଟି ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମନ୍ଦିର ପରିସରରେ ଆଧ୍ୟାତ୍ମିକ ପରିବେଶ ସହ ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ ପରିବେଶକୁ ଲୋକାରଣ୍ୟ କରିଛି। ବିଗତ 2 ବର୍ଷ କୋଭିଡ୍ କଟକଣା ଯୋଗୁଁ ମହୋତ୍ସବ ବନ୍ଦ ରହିଥିଲା। ଆଜି ଶ୍ରୀ ରାମନବମୀ ମହୋତ୍ସବରେ ନର୍ଲା ବିଧାୟକ ଭୂପିନ୍ଦର ସିଂ, ଧର୍ମଗଡ଼ ବିଧାୟକ ମୌସୁଦୀ ବାଗ, କଳାହାଣ୍ଡି ବିଜେଡ଼ି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓଙ୍କ ସମେତ ଜିଲ୍ଲା ପରିଷଦର ଅନେକ ସଭ୍ୟସଭ୍ୟା ଉପସ୍ଥିତ ରହିଥିଲେ। ଦେଖନ୍ତୁ ଡୁକ୍ରି ଚନ୍ତରା କଳାହାଣ୍ଡି ଜିଲ୍ଲାର, କେବଳ କଳାହାଣ୍ଡି ଜିଲ୍ଲା ନୁହେଁ, ଓଡ଼ିଶାର ଗୋଟେ ଅନନ୍ୟ ପର୍ଯ୍ୟଟନସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ବହୁତ ଦର୍ଶକ ଆସନ୍ତି ଏବଂ ଏ ଦର୍ଶନସ୍ଥଳୀକୁ ପରିଦର୍ଶନ କରିବା ପାଇଁ, ଏବଂ ଏଠି ଗୋଟେ ଜଳପ୍ରପାତଠୁ ଆରମ୍ଭ କରି ପୁରାତନ ଶିଳାଲିପି ଏବଂ ତା ସହିତ ଏଠି ରାମ ମନ୍ଦିର, ଗୋଟେ ଶ୍ରୀରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ରାମ ମନ୍ଦିର ମଧ୍ୟ ରହିଛି, ଯାହାକି ପ୍ରତ୍ୟେକ ରାମନବମୀରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ଏ ବର୍ଷ ମଧ୍ୟ ସେ ପରିପ୍ରେକ୍ଷୀରେ 9 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କର ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ରହିଛି। ବହୁ ଦୂରଦୂରାନ୍ତରୁ ଦର୍ଶକ ଆସନ୍ତି, ଦର୍ଶକ ଦେଖନ୍ତି ଏବଂ ପୂଜା ଅର୍ଚ୍ଚନା ସହିତ ଏ ପର୍ଯ୍ୟଟନସ୍ଥଳୀର ପରିଦର୍ଶନ ମଧ୍ୟ କରନ୍ତି। ଏହା ଏକ ମନୋରମ ପର୍ଯ୍ୟଟନସ୍ଥଳୀ, ଏବଂ ସରକାରଙ୍କ ତରଫରୁ ବିଗତ ଦିନରେ ପର୍ଯ୍ୟଟନ ବିଭାଗରୁ କିଛି ପାଣ୍ଠି ପ୍ରାୟ 50 ଲକ୍ଷ ଟଙ୍କା ଆସିଥିଲା, ତାର କିଛି ଉନ୍ନତିକରଣ ହୋଇଥିଲା, ଏବଂ ଏବେ ମଧ୍ୟ ମାନ୍ୟବର ବିଧାୟକଙ୍କର ଉଦ୍ୟମରେ ଆଉ 50 ଲକ୍ଷ ଟଙ୍କା ଆସିଛି, ଏବଂ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅନୁରୋଧ କରାଯାଇଛି ଏ ପର୍ଯ୍ୟଟନସ୍ଥଳୀର କିଭଳି ଭାବରେ ସମ୍ପୂର୍ଣ୍ଣ ବିକାଶ ହୋଇପାରିବ ତାର ଉଦ୍ୟମ ଜାରି ରହିଛି। ସମସ୍ତଙ୍କୁ ଆଗ ରାମନବମୀ ଉତ୍ସବଜନ କମିଟି, ସୁବର୍ଣ୍ଣ ଜୟନ୍ତୀ କମିଟି ଏବଂ ମାନ୍ୟବର ବିଧାୟକ ଧର୍ମଗଡ଼ ଔଷଧୀ ବାବୁକୁ ଧନ୍ୟବାଦ ଦେବି, ଆମକୁ ନିମନ୍ତ୍ରଣ କରିଥିଲେ ଆଜି ଆସିବା ଲାଗି। ଏ ଅଞ୍ଚଳରେ ବହୁତ ଲୋକ ଆଜି ସ୍ୱର୍ଗବାସ ହେଇଗଲାନ, ଯେନ୍ମାନେ ମୋତେ ଇନେ ସେଇ ସମୟରେ 40 ବର୍ଷ ତଳେ ଗୁଡ଼ାହାଣ୍ଡିକେ ଚାଲନ୍ ଟିକେ ଦେଖିବେ ବୋଲି ଡାକିଥିଲେ, ଏବଂ ସେତେବେଳେ ବିନା ଗୁପ୍ତା କଲେକ୍ଟରଙ୍କୁ ଧରିକରି ମୁଁ ଆସିଥିଲି। ତ ପରବର୍ତ୍ତୀ ସମୟରେ ବି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ, ସମସ୍ତ ଅନ୍ୟ ଡିପାର୍ଟମେଣ୍ଟମାନଙ୍କୁ ଧରିକରି ଆସିକରି ଏ ଅଞ୍ଚଳ କେନ୍ଦ୍ରରେ ଏ ଜାଗାକେ ଆମେ ଗୋଟେ ଟୁରିଷ୍ଟ ସ୍ପଟ୍ କରିପାର୍ମା, ଏ ଅଞ୍ଚଳବାସୀଙ୍କର ଅନୁରୋଧ ଥିଲା।
परवर्त समय मुझे टूरीजम मिनिस्टर या गोटे ओडिशा मानचित्र पर्यटन जगह करागला से दृष्टि वर्तमान माननीय मुख्यमंत्री को धन्यवाद डब्ल्यू डी सी जरिया माननीय मुख्यमंत्री विभिन्न अर्थ जरिया अनेक कार्यक्रम निजी अनेक डेवलपमेंट हो सारी जेठाने रास्ता नहीं थी आज गाड़ी पूरा लोके पूरा डुक्री स्पॉट पर्यंत पहुँची पार्छन ये पर्यटन क्षेत्र आसंता दिन में उत्तरोत्तर उन्नति होगा कामना करुचे। कलाहांडी जिला कोक्सरारू हिरण्य बेहरा रिपोर्ट ओडिया वार्ता .in।